ଏବେ ଆମର ଜୀବନଶୈଳୀର ଯେଉଁ ପରିବର୍ତ୍ତନ ହେଉଛି, ଆମେ ବେଶୀ ପାଣି କମ୍ ପିଉଛେ, ଖାଇବାର ଯେଉଁ ପରିବର୍ତ୍ତନ ହେଉଛି, ବେଳେବେଳେ କିଡ଼ନୀର ଷ୍ଟୋନ୍ ସମସ୍ୟା ବେଶୀ ହେଉଛି। ପାଣିର ଆମେ ଅତ୍ୟଧିକ ସମୟ ଖରାରେ କାମ କରୁଛେ, ଆଉଟ ଘରୁ ବାହାରୁ ଯାଇକରି ବହୁତ ସମୟ ରହୁଛେ, ଖାଇବା ପିଇବାର ଠିକ୍ ନାହିଁ, ପାଣି ପିଇବାର ଠିକ୍ ନାହିଁ, ଯାହାଫଳରେ କିଡ଼ନୀର ଷ୍ଟୋନ୍ ସମସ୍ୟା ହେଉଛି। ଯେତେବେଳେ ରୋଗୀର ପେଟରେ ପେନ୍ ହେବ, ପରିସ୍ରାରେ ରକ୍ତ ପଡ଼ିବ, ପରିସ୍ରା ପଡ଼ିବ, ଏତେ ଜୋରରେ କଷ୍ଟ ହେବ ଯେ ତା'ର କାମ କରିବାର ଶକ୍ତି ବି କମିଯିବ। ସେ ଚାହିଁବ ମୋତେ ଚିକିତ୍ସା କଲେ ମୁଁ କାମ କରିପାରିବି, ଭୀଷଣ ଭାବରେ ପେଟରେ ଯନ୍ତ୍ରଣା ହେବ। ଆମେ ପରୀକ୍ଷା କରୁ, ଦେଖୁ, ଏକ୍ସରେ କରୁ, ସିଟି ସ୍କାନ୍ କରୁ, ଅନ୍ୟାନ୍ୟ ରକ୍ତ ପରୀକ୍ଷା କରୁ, ଯଦି ଦେଖିଲେ ଯେ ନାହିଁ ଷ୍ଟୋନ୍ ଅଛି, ତାକୁ ବିଭିନ୍ନ ପ୍ରକାର ଚିକିତ୍ସା ଅଛି। କିଛି ମେଡ଼ିସିନ୍ ଚିକିତ୍ସା ଅଛି, ଛୋଟ ଛୋଟ ଷ୍ଟୋନ୍ କିମ୍ବା ଶରୀରଗତ ସମସ୍ୟା ଯୋଗୁଁ ଷ୍ଟୋନ୍, ଆମେ ମେଡ଼ିସିନ୍ ଦେଇକରି ଭଲ କରୁ। ବଡ଼ ଷ୍ଟୋନ୍ ହେଲେ ଆମ ପାଖରେ ଲେଜର୍ ମେସିନ୍ ଅଛି, ତାକୁ ଗୁଣ୍ଡ କରୁ, କିମ୍ବା ପରିସ୍ରା ରାସ୍ତାରେ ମେସିନ୍ ଦେଇକରି ତାକୁ ଛୋଟ ଛୋଟ କରି ବାହାର କରୁ। ଆଉ ଅତ୍ୟଧିକ ଦରକାର ହେଲେ ଆମକୁ କାଟିକିରି ଅପରେସନ୍ କରିବା ଦରକାର ପଡ଼େ। କିନ୍ତୁ ଛୋଟ ଛୋଟ କଣା କରିକିରି ଆଜିକାଲି ମଧ୍ୟ ଷ୍ଟୋନ୍ ବାହାର କରାହେଉଛି, ଲେଜର୍ ମେସିନ୍ ଦ୍ୱାରା ଷ୍ଟୋନ୍ ବାହାର କରାହେଉଛି। ଆଜିକାଲି କେହି ବି ଆଜିକାଲି ଓପନ୍ କରୁନାହାନ୍ତି ବା କାଟୁନାହାନ୍ତି, ସମସ୍ତେ ମେସିନ୍ ଦ୍ୱାରା କରାଯାଇପାରୁଛି, ଆଉ ରୋଗୀମାନେ ମଧ୍ୟ ପସନ୍ଦ କରୁଛନ୍ତି। କିଡ଼ନୀ ଷ୍ଟୋନ୍କୁ ପ୍ରିଭେନ୍ସନ୍ ପାଇଁ ଆମର ଖାଦ୍ୟ ଦୈନନ୍ଦିନ ଯେଉଁ ଖାଦ୍ୟ ଖାଉଛେ, ତାକୁ ଆମେ ଟିକିଏ ନାକୁ ଜଗିବା ଦରକାର। ବେଶୀ ମାଂସ ଖାଇବା କଥା ନୁହଁ, ପାଣି ଟିକିଏ ଅଧିକା ପିଇବା ଦରକାର। ମୋଷ୍ଟଲି ହାଇ ରେଡ୍ ମିଟ୍, ଯେଉଁଟାକି ଆମର ମାଂସ ଯେଉଁଟା, ସେଇଟାକୁ ଆମେ ଟିକିଏ ଆଭଏଡ୍ କରିବା, ପାଣି ବେଶୀ ପିଇବା, ଆଉ ମଝିରେ ମଝିରେ ଚେକଅପ୍ କରିବା। ଯେ ତା ସତ୍ତ୍ୱେ ବି ଯଦି ଆମର ପ୍ରଥର ହେଲା, ତାହେଲେ ଆମେ ଦେଖିବା ଅନ୍ୟ କେଉଁ କାରଣରୁ ହେଉଛି, କି ଏଇଟା ପରିବାରଗତ ସମସ୍ୟା କି, ସେଇ ଅନୁସାରେ ଆମେ ଆଗେଇବା। ଆମେ ତିନି ପ୍ରକାର ଅଛି ଲାପ୍ରୋସ୍କୋପି। ଗୋଟେ ହେଉଛି ଛୋଟ କଣା ଦେଇକରି କିଡ଼ନୀ ଭିତରେ ପଶୁ, ଗୋଟେ ଛୋଟ ହୋଲ୍ କରୁ ପିଠିର ପଛପଟେ, ତା ଭିତରେ ଆମେ କିଡ଼ନୀ ଭିତରେ ପଶୁ, ଆଉ କିଡ଼ନୀ ଷ୍ଟୋନ୍ ଜାଗାରେ ପହଞ୍ଚି ତାକୁ ଆମେ ମେସିନ୍ ଦ୍ୱାରା ଛୋଟ ଛୋଟ ଖଣ୍ଡ କରିକିରି ବାହାର କରୁ। ଆଉ ସେ ବେଳେବେଳେ ଗୋଟେ କଣା ଜାଗାରେ ଦୁଇଟା ହୋଲ୍ କରିକିରି ମଧ୍ୟ ଆମେ ବାହାର କରୁ। ଆଉ ଏଇଟା ସମୟ କମ୍, ସମୟ ରୋଗୀର କଷ୍ଟ କମ୍, ରୋଗୀ ବହୁତ କମ୍ ଦିନରେ ଘରକୁ ଯାଇପାରିବ, ଆଉ ରୋଗୀର ଯେହେତୁ ସ୍କିନ୍ କଟା ହେଉନି, ଶରୀର କଟା ହେଉନି, ସେ ଅପରେସନ୍ କରିବା ପାଇଁ ଆଗଭର ହେବ। କାରଣ ଅପରେସନ୍ ନକଲେ କିଡ଼ନୀ ଖରାପ ହେବ, ଷ୍ଟୋନ୍ ଥିଲେ କିଡ଼ନୀର ଡ୍ୟାମେଜ୍ ହୋଇପାରିବ, ଖରାପ ହୋଇପାରିବ, କିଡ଼ନୀ ଯୋଗୁଁ କିଡ଼ନୀରୁ ରକ୍ତ ବାହାରିବ, ଏସବୁ ସମସ୍ୟା ଯୋଗୁଁ ଆମେ ଯେତେ କଷ୍ଟ, ବିନା କଷ୍ଟରେ ଆମେ ରୋଗୀର ସମସ୍ୟାର ସମାଧାନ କରିପାରିବା, ରୋଗୀ ସେତିକି ଡାକ୍ତର ପାଖକୁ ଆସିବ। ଆମର ମେଡ଼ିକାଲ ସାଇନ୍ସର ସବୁଠୁ ଇଚ୍ଛା ଏମ୍ ହେଉଛି ରୋଗୀକୁ ବିନା କଷ୍ଟରେ, ବିନା ସମସ୍ୟାରେ ପକାଇ, ଯେତେ କମ୍ ସୁବିଧାରେ, ଯେତେ ଅତି ସୁବିଧାରେ ଆମେ ରୋଗୀର ଚିକିତ୍ସା କରିପାରିବା।